ଏବଂ ଆମ ଅଞ୍ଚଳକୁ ଅନ୍ୟ ରାଜ୍ୟ ଦଖଲ କରିଦେଉଛି। ଏ ଯେଉଁ ଦୈନନ୍ଦିନ କଥାବାର୍ତ୍ତା ଘଟୁଛି ସେ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିର ଗୋଟେ ଟିମ୍ ସେ ଅଞ୍ଚଳକୁ ଗସ୍ତ କରିଯାଇଥିଲା। ତାର ନେତୃତ୍ୱ ନେଇଥିଲେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର ମହୋଦୟ। ସେ ଟିମ୍ର ସଦସ୍ୟ ଥିଲେ ବିଜେପିର ରାଜ୍ୟ ସାଧାରଣ ବା ବିଜେପିର ରାଜ୍ୟ ସଭା ମାନେ ସମ୍ପାଦକ ଶ୍ରୀଯୁକ୍ତ ବିଭୂତି ଜେନା ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଗଞ୍ଜାମ ଜିଲ୍ଲାର ଆମର ଯିଏ ସଭାପତି ସେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ମୁଁ ସିଧା ଭୃଗୁ ବକ୍ସିପାତ୍ରଙ୍କୁ ଅନୁରୋଧ କରିବି ସେ କଥାଟା ପ୍ରାରମ୍ଭ କରିବି। ସମସ୍ତଙ୍କୁ ନମସ୍କାର। ବନ୍ଧୁଗଣ, ଗତ 27-28 ତାରିଖରେ ଭାରତୀୟ ଜନତା ପାର୍ଟିର ଗୋଟିଏ ଟିମ୍ ଗଜପତି ଏବଂ ଗଞ୍ଜାମ ଜିଲ୍ଲା ଗସ୍ତ କରିଥିଲା। ଆମର ମୂଳ ଉଦ୍ଦେଶ୍ୟ ଓଡ଼ିଶାର ସୀମାନ୍ତ ଅଞ୍ଚଳରେ ଥିବା ଗାଁମାନଙ୍କର ପରିସ୍ଥିତି ଏବଂ ସେଠି ଯେଉଁ ବହୁ ଲମ୍ବା ସମୟ ଧରିକି ଗୋଟେ ବିରାଟ ଆନ୍ଦୋଳନ ଚାଲିଆସିଛି ମହେନ୍ଦ୍ର ତନେୟା ନଦୀକୁ ନେଇ, ଏଇ ଦୁଇଟି ଅଞ୍ଚଳକୁ ଗସ୍ତ କରିବା। ଆମେ 27 ତାରିଖ ଦିନ ଗଜପତି ଜିଲ୍ଲାର ମହେନ୍ଦ୍ର ତନେୟା ନଦୀର ଅବବାହିକାକୁ ଗସ୍ତ କରିଥିଲୁ। ମହେନ୍ଦ୍ର ତନେୟା ନଦୀ ଉପରେ 2008 ଏ ଆନ୍ଦୋଳନ ଲମ୍ବା ସମୟ ଧରି ସେଠିକାର ଭାରତୀୟ ଜନତା ପାର୍ଟି ଜିଲ୍ଲା ସ୍ତରରେ କରିଆସୁଛି। 2008 ମହେନ୍ଦ୍ର ତନେୟାରେ ନଦୀ ଉପରେ ଏକପାଖିଆ ଭାବେ ଆନ୍ଧ୍ର ସରକାର ତାର ପ୍ରକଳ୍ପ କରିବାର ଆରମ୍ଭ କରିଲେ। ସେ ପ୍ରକଳ୍ପ ତିନି ଭାଗରେ ବିଭକ୍ତ ହେଲା। ଗୋଟିଏ ଡ୍ୟାମ୍ ହେବ, 17 କେନାଲ ହେବ ଏବଂ ପାଣିକୁ ଜମାଟ ବାନ୍ଧିବା ପାଇଁ ଗୋଟେ ରିଜର୍ଭର ତିଆରି ହେବ। ଗତ 10 ଭିତରେ କେନାଲ କାମ ସମ୍ପୂର୍ଣ୍ଣ ସରିଛି, ଏବେ ଡ୍ୟାମ ତିଆରି ଆରମ୍ଭ ହୋଇଛି ଏବଂ ରିଜର୍ଭର କାମ ମଧ୍ୟ ତା ସାଙ୍ଗରେ ଚାଲିଛି। ଓଡ଼ିଶା ସରକାର 2008 ୟାକୁ ବିରୋଧ କରି ସୁପ୍ରିମକୋର୍ଟରେ ଗୋଟେ ପିଟିସନ ଦାୟର କରିଛନ୍ତି, କିନ୍ତୁ ଗତ 10 ଭିତରେ ସେ ପିଟିସନ ଉପରେ କୌଣସି କାର୍ଯ୍ୟକାରୀ ହୋଇନାହିଁ। ରାଜ୍ୟ ସରକାର ମଧ୍ୟ କୌଣସି ପଦକ୍ଷେପ ନେଇନାହାନ୍ତି। ସେଠିକାର ଆନ୍ଦୋଳନ ଚାଲୁଥିବା ସମୟରେ 2008 ମୁଖ୍ୟମନ୍ତ୍ରୀ, ଯିଏ ଜଳସେଚନ ମନ୍ତ୍ରୀ ବି ଓଡ଼ିଶାର, ସିଏ ନିଜେ ଗଜପତି ଜିଲ୍ଲା ଗଲେ ଏବଂ ଯୋଡ଼ିଏ ପ୍ରକଳ୍ପ ଓଡ଼ିଶା ତରଫରୁ କରିବାର ଶୁଭ ଦେଇକି ଆସିଲେ। ଗୋଟିଏ ପ୍ରକଳ୍ପର ନାଁ ହେଉଛି ଡମ୍ବାପୁର, ଆଉ ଗୋଟିଏ ପ୍ରକଳ୍ପର ନାଁ ହେଉଛି ଚମ୍ପାପୁର। ଚମ୍ପାପୁର ହେଉଛି ଅଧିକ ମୂଲ୍ୟ ଥିବା ପ୍ରକଳ୍ପ, ଅର୍ଥାତ୍ ଚମ୍ପାପୁର କାରଣରୁ ଅଧିକ ଜଳସେଚନ ଓଡ଼ିଶା ଭିତରେ ହୋଇପାରିବ ଏବଂ ଚମ୍ପାପୁର ପ୍ରକଳ୍ପ ଗତ 10 ଭିତରେ 3 ଡିଜାଇନ ଚେଞ୍ଜ ହେଲା ପରେ ମଧ୍ୟ ଏପର୍ଯ୍ୟନ୍ତ କାମ ଆରମ୍ଭ ହୋଇପାରିନାହିଁ। ଡମ୍ବାପୁର ପ୍ରକଳ୍ପ 1 ସରିବ ବୋଲି ନିଜେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲା ପରେ ବି ଏପର୍ଯ୍ୟନ୍ତ ସେ ପ୍ରକଳ୍ପର ଶେଷ କାମ ମଧ୍ୟକୁ ମଧ୍ୟ ପହଞ୍ଚି ନାହିଁ। 26,000 ହେକ୍ଟର ଜମିକୁ ଆନ୍ଧ୍ରର ପ୍ରକଳ୍ପ କାରଣରୁ ଆନ୍ଧ୍ରରେ ପାଣି ମାଡ଼ିବ, ତାଙ୍କର ଜମି ଜଳସେଚିତ ହେବ। ଓଡ଼ିଶାର 2,000 କେବଳ 2,000 ଜମି ହିଁ
जलसेचित हब जदि डंबापुर काम शेष हुए चंपापुर काम एपर्यंत आरंभ है नाही हबार मध्य बहुत पाख दृष्टि दुसु नाही राज्य सरकार एठी मु कहि रखे जे महेंद्र तन्या ओडिसा रे महेंद्र तन्या होची ऊपर मुंडरे दक्षिण ओडिसा रो तीनटी प्रमुख नदी महेंद्र तन्या वंशधारा एवं नागावली ये समस्त नदी होची ओडिसा रे ऊपर मुंडरे ऊपर मुंडरे नदी थिला परे भी तळ मुंडरे थिबा आंध्र प्रदेश सरकार एकचाटिया भाबरे तांको प्रकल्प करी आमो पाणी को तांको कामरे लगेवार संपूर्ण काम प्राय प्राय शेष करिबा आरंभ होलाणी तांकरी जमी जलसेचित हब तांकर चासी उपकृत हेबे किंतु ऊपर मुंडरे थिबा ओडिसा कोनसी जागारे मध्य कोनसी प्रकल्प हेला नाही आमे महानदी रे कहूचु छत्तीसगढ़ ऊपर मुंडरे अछि से करी देला आमे जानी पारलुनी आमे बंद करी पारनु केंद्र को दाई राज्य को दाई सब कथा आमे करूचु काहेकि ना छत्तीसगढ़ ऊपर मुंडरे अछि बोली आमे जो दक्षिण ओडिसा रे ऊपर मुंडरे समस्त नदी रे अछु निज पानी को मध्य बांधे के जमाट रखी पारलु नाही एकरटीए जमी मध्य जलसेचित करी पारलु नाही ए कथा आमे वंशधारा आंदोलन बळ को कहितलु आज मध्य महेंद्र तनया रे कहुचु वंशधारा रे ट्राइब्यूनल बसिला ओडिसा सरकार वकील भी दे पारले नाही एवं ट्राइब्यूनल बाध्य हेले आंध्र को एक्सपार्टी आंध्र फेवर एक्सपार्टी राय दवा पाई ए जो महेंद्र तनया रे जो प्रकल्प आंध्र करूची सबुठारु बड़ प्रश्नवाची एवं आम समस्तंक पाई बड़ कथा होची ओडिसा रे क्षति हब कारण महेंद्र तनयार नदी को केनाल को रिजर्वायर को आम पानी को नहीं वंशधारा रे नेरेडी प्रकल्प जोटा ओडिसा विरोध करूथला गुटी समय रे ता सहित जोडीकरी हीरामंडल जो रिजर्वायर अछि समस्त पानी ओडिसा रे जोडीवार योजना आंध्र सरकार पूरा पूरी तार ब्लूप्रिंट करि सारलेनी मोर आपण मानको अनुरोध हबा आपणकर समस्त मीडिया मध्ये आम सहित थिले थरे तो ये गोटे ओडिसा रो राज्य सरकारंकर अपारगता ओडिसा सरकारंकर स्थाणुता जोथि पाई ओडिसा सरकार को ओडिसा बासी अपेक्षा करी थांती जे आमर पानी रो सुरक्षा हो आम अंचल रो सुरक्षा हो तार किभली भाव रे विभ्राट हेची थरे तो निज आखिरे देखिवार आवश्यकता अछि महेंद्र तन्या नदी महेंद्र गिरीरु पाद देशरु उत्पत्ति महेंद्र गिरी ओडिसा रे संपूर्ण ओडिसा भीतर देखरी महेंद्र तन्या जाउची शेष 20 किलोमीटर खंडे आंध्र भीतर जाउथुबो किंतु समस्त पानी आज आंध्र रो कब्जा रे हबाकु जाउची ए प्रकल्प हेले पूरा गजपति जिला को पीवा पानी रो समस्या देखा जीवार बड़ा आशंका अछि समस्त पानी आज का दिन रे पारलाखमंडी शहर को म्युनिसिपैलिटी को महेंद्र तनयारु ही पानी जाए जदि सबु पानी डाइवर्ट करिवार योजना जो प्रकल्प एबे बड़ा आकार रे आंध्र करूची ताहले पीवा पानी बंद हब एवं जलसेचन संपूर्ण गजपति जिला रो दुईटी ब्लॉक रायगढ़ ब्लॉक एवं गोसाणी ब्लॉक ए दुईटी ब्लॉक रो संपूर्ण जलसेचन बंद हे जीव ये होची एक कथा द्वितीय आमे महेंद्र तनयार कुळे कुळे आसिलु एवं आसिकरी गजपति गंजाम जिल्ला रो कन्फ्लुएंस जोटा चिक्की चिक्कीटी एवं रायगढ़ ब्लॉक रो सीमावर्ती गांव गुडा को बुलिलु ए विषय रे मीडिया रे ही प्रथम ए विषय लोकलोचन को आनीथिला सेठिकार लोक बारंबार आंदोलन करि आछंती एठी गला परे कोटिया रे ही गोटे एक्सटेंशन जो किछि दिन तळे बाहरी थिला जे 114 टी गां ओडिसा रो
ସୀମାନ୍ତ ଅଞ୍ଚଳର ସୀମାନ୍ତ ରାଜ୍ୟମାନଙ୍କର କବଳରେ ଅଛି। କୋଟିଆର ଯେମିତି 22 ଗାଁ କୋରାପୁଟ ଜିଲ୍ଲାର, ଠିକ ସେହିଭଳି ପାତ୍ରପୁର ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକର 2 ପଞ୍ଚାୟତର 19 ଗାଁ ଆମେ ବୁଲିକରି ଆସିଲୁ। ଏଇ 19 ଗାଁ ବୁରାତାଲ ପଞ୍ଚାୟତର 12 ଗାଁ ଏବଂ ତୁମ୍ବା ପଞ୍ଚାୟତର 7 ଗାଁ, ଏଇ 19 ଗାଁ ଆମେ ବୁଲିକି ଆସିଲୁ। ମୁଁ ସବୁତକ ଗାଁର ନାଁ ମଧ୍ୟ ଆପଣଙ୍କୁ ଦେଇଦେବି। ଏଇ 19 ଗାଁ ସମ୍ପୂର୍ଣ୍ଣ ଭାବରେ, ଯଦିଓ ଜିଓଗ୍ରାଫିକାଲି ଓଡ଼ିଶା ଭିତରେ, ସମ୍ପୂର୍ଣ୍ଣ ଭାବରେ ଆଜିକା ଦିନରେ ଆନ୍ଧ୍ରର କବଳରେ ଥିଲା ଭଳି ମନେ ହେଉଛି। ସେମାନେ ପାଠ ପଢ଼ିବାକୁ ଆନ୍ଧ୍ର ସ୍କୁଲକୁ ପାଖ ଗାଁକୁ ଯାଉଛନ୍ତି। ଗାଁର ନାଁ ହେଉଛି କୁରୁଡାଲୁ। କୁରୁଡାଲୁ ହେଉଛି ଆନ୍ଧ୍ରର ବର୍ଡରରେ, ସେ ଗାଁକୁ ଯାଇକି ସେଠିକାର ପିଲା ପାଠ ପଢ଼ୁଛନ୍ତି। କୌଣସି ଗାଁରେ ସ୍ୱାସ୍ଥ୍ୟର PHC ନାହିଁ। ସେମାନେ ସେଇ କୁରୁଡାଲୁକୁ ଯାଇ ସେଠିକାର ପ୍ରାଇଭେଟ ହସ୍ପିଟାଲ ଏବଂ ଆନ୍ଧ୍ରର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ସମସ୍ତଙ୍କ ପାଖରେ 2 BPL କାର୍ଡ, 2 ରାଜ୍ୟର ସମସ୍ତଙ୍କ ପାଖରେ 2 ଇଲେକ୍ସନ କାର୍ଡ, 2 ଜାଗାରେ ସେମାନେ ଭୋଟ ଦେଉଛନ୍ତି। ସେମାନଙ୍କ ସହିତ କଥା ହେଲା ବେଳକୁ ରାଜ୍ୟ ସରକାର, ଓଡ଼ିଶା ସରକାର 3-4 ମନେ ପଡ଼ିଲେ ତାଙ୍କ ପାଖକୁ ଚାଉଳ ପହଞ୍ଚାଉଛନ୍ତି, କିନ୍ତୁ ସେମାନେ କହୁଛନ୍ତି ଆମକୁ ପଡ଼ୋଶୀ ରାଜ୍ୟ ତାଙ୍କୁ କୁଆଡ଼େ ଚାଉଳ ଭଲ ଭାବେ ଠିକରେ ପହଞ୍ଚାଉଛି। ଏ ଅଞ୍ଚଳକୁ ଯିବା ପାଇଁ ରାସ୍ତା ଗମନାଗମନର କୌଣସି ବ୍ୟବସ୍ଥା ନାହିଁ। ଏମିତି ତ ଯିବାକୁ ଆନ୍ଧ୍ର ଦେଇକରି ଯିବାକୁ ପଡ଼ୁଛି, ଓଡ଼ିଶା ଆକ୍ସେସ୍ ଏପର୍ଯ୍ୟନ୍ତ ଖୋଲି ନାହିଁ। କିନ୍ତୁ ଓଡ଼ିଶା ଭିତରେ ଯେଉଁ 7-8 କିଲୋମିଟର 10 କିଲୋମିଟର ରାସ୍ତା ହେଉଛି, ସେଥିରେ ମୋଟର ସାଇକେଲ ଯିବା ପାଇଁ ମଧ୍ୟ ରାସ୍ତା ନାହିଁ। ଇଏ ସମସ୍ତ ଅଞ୍ଚଳରେ ସବୁଠୁ ବଡ଼ କୌତୁହଳ ଜିନିଷ ହେଉଛି, ସେଠି ଗୋଟିଏ ଗାଁକୁ ଆମେ ଗଲୁ, ସେ ଗାଁର ନାଁ ହେଉଛି ଗୁଡ଼ିଖୋଳା। ଗୁଡ଼ିଖୋଳା ଗାଁରେ ଯେଉଁ ଇନ୍ଦିରା ଆବାସ ଘର ମିଳିଛି, ସେ ଇନ୍ଦିରା ଆବାସ ଘର ଫାଉଣ୍ଡେସନ ହେଇଛି ଆନ୍ଧ୍ର ପଇସାରେ, କାନ୍ଥ ଉଠିଛି ଓଡ଼ିଶା ଇନ୍ଦିରା ଆବାସ ପଇସାରେ। ସେ ଗୁଡ଼ିଖୋଳା ଗାଁର 3 ନାଁ, ଇଏ ତ କେବଳ ଆନ୍ଧ୍ର କଥା ନୁହଁ, ଓଡ଼ିଶାରେ ମଧ୍ୟ ଗଞ୍ଜାମ ଏବଂ ଗଜପତି ଜିଲ୍ଲା ନିଷ୍ପତ୍ତି କରିପାରୁନାହିଁ ସେ ଗାଁ କାହାର। ପଟ୍ଟାରେ ଅଛି ଗଜପତି ଜିଲ୍ଲା, ରାସନ କାର୍ଡ ମିଳିଛି ଗଞ୍ଜାମ ଜିଲ୍ଲା। ଗୁଡ଼ିଖୋଳା ଗାଁର 3 ନାଁ ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକର ବୁରାତାଳ ଗାଁର ଗୁଡ଼ିଖୋଳା, ଗଜପତି ଜିଲ୍ଲାର ରାୟଗଡ଼ ବ୍ଲକର ଗଙ୍ଗାବାଡ଼ ପଞ୍ଚାୟତର ଗୁଡ଼ିଖୁଡ଼ି ଏବଂ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ମଣ୍ଡାସା। ମଣ୍ଡାସା ମାନେ ଆମର ଯେଉଁଟା ମଞ୍ଜୁସା, ଯେଉଁଟା ପଳେଇ ଯାଇଛି ବିଚ୍ଛିନ୍ନାଞ୍ଚଳ ଆନ୍ଧ୍ରକୁ, ମଣ୍ଡାସା ବ୍ଲକର କୁରୁଡାଲୁ। ମୁଁ ଯେଉଁ ଆପଣଙ୍କୁ କହିଲି ଯେ ସେମାନେ କୁରୁଡାଲୁରେ ପଢ଼ୁଛନ୍ତି, ଗାଁ ତ ଗୋଟେ, କୁରୁଡାଲୁରେ କ'ଣ ପଢ଼ୁଛନ୍ତି? ଗାଁ ହେଉଛି ଗୋଟେ, କୁରୁଡାଲୁ ହେଉଛି ପାହାଡ଼ ତଳେ। କୁରୁଡାଲୁରେ ସ୍କୁଲ ଅଛି, ଉପର ମୁଣ୍ଡରେ ଯେଉଁଟା ଓଡ଼ିଶା ସେଠି ସ୍କୁଲ ନାହିଁ। ଓଡ଼ିଶା ସରକାର 300 ପେନ୍ସନ୍ ଦଉଛି, ଆନ୍ଧ୍ର ତାଙ୍କୁ 1000 ପେନ୍ସନ୍ ଦଉଛି। କୌଣସି ଜାଗାରେ ପିଇବା ପାଣିର ବ୍ୟବସ୍ଥା ନାହିଁ, ଇଲେକ୍ଟ୍ରିସିଟି ଅଛି ଆନ୍ଧ୍ର ଦେଇଛି, ବିଲ୍ ପୈଠ କରୁଛନ୍ତି ଆନ୍ଧ୍ରରେ ଯାଇକି। ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି ଯେ ଓଡ଼ିଶାର ଅଞ୍ଚଳର ସୁରକ୍ଷା, ଓଡ଼ିଶାର ଭାଷାଭାଷୀ ଅଞ୍ଚଳର ସୁରକ୍ଷା, ଓଡ଼ିଶାର ସୀମାବର୍ତ୍ତୀ ଅଞ୍ଚଳର ସଂସ୍କୃତିର ସୁରକ୍ଷା ଦେବା ପାଇଁ ନିଜେ ବିଜୁ ଜନତା ଦଳ ତାଙ୍କ ମ୍ୟାନିଫେଷ୍ଟୋରେ ଲେଖିଥିଲେ।
କୋଟିଆରୁ ଆରମ୍ଭ କରି ମାଲକାନଗିରିରୁ ନେଇ କୋରାପୁଟ ଜିଲ୍ଲାରୁ ନେଇ ଗଜପତି ଗଞ୍ଜାମ ରାୟଗଡ଼ ଜିଲ୍ଲା, ଇଏ ତ କେବଳ ଦକ୍ଷିଣ ଓଡ଼ିଶା, ଗଜପତି ଜିଲ୍ଲାର ସମସ୍ତ ବାଲି, ସମସ୍ତ ପଥର ଅର୍ଥାତ ଗ୍ରାନାଇଟ୍ ପଥର ଏବଂ ସମସ୍ତ ପାଣିକୁ ଆନ୍ଧ୍ରର କବ୍ଜାରେ ଆଜିକା ଦିନରେ, ବାଲି ଆନ୍ଧ୍ରରେ ବନ୍ଦ ହେଇଯାଇଛି, ଦେର ଇଜ୍ ନୋ ବାଲି ଟେଣ୍ଡର, ମାଇନର ମିନେରାଲ୍ସର ଟେଣ୍ଡର ହଉନାହିଁ ଆନ୍ଧ୍ରରେ, ତେଣୁ ଓଡ଼ିଶାର ସମସ୍ତ ବାଲି ଆନ୍ଧ୍ରକୁ ଯାଉଛି ଏବଂ ସେଠିକାର ତହସିଲଦାର, ସେଠିକାର ପୋଲିସ, ସେଠିକାର ପ୍ରଶାସନର ଜାଣତରେ ସହଯୋଗରେ ଯାଉଛି। ପଥର ସମସ୍ତ ଗ୍ରାନାଇଟ୍, ସେ ଅଞ୍ଚଳ ହେଉଛି ପୁରା ବ୍ଲାକ୍ ଗ୍ରାନାଇଟ୍ର ଅଞ୍ଚଳ, ସବୁ ଗ୍ରାନାଇଟ୍ ଯେତେ ମାଇନର ମିନେରାଲ୍ସ ଅଛି ତାର ବ୍ଲାଷ୍ଟିଂ ଆନ୍ଧ୍ର ଲୋକ କରୁଛନ୍ତି, ଓଡ଼ିଶାରେ କରୁଛନ୍ତି, ଗାଁ ଉପରେ କରୁଛନ୍ତି, ରାଜ୍ୟ ଜିଲ୍ଲାର ପ୍ରଶାସନ ପାଟି ଫିଟ୍ ଖୋଲୁ ନାହିଁ, ସେଠିକାର ଜନପ୍ରତିନିଧି ମଧ୍ୟ କୌଣସି କଥା ଉଠାଉନାହାନ୍ତି। ଭାରତୀୟ ଜନତା ପାର୍ଟି ଏଭଳି କଥାକୁ ଦେଖନ୍ତୁ, କୋଟିଆରେ ଯେଉଁଭଳି ଘଟଣା ହେଲା ତାପରେ କଲେକ୍ଟର ଗଲେ ଏବଂ ହେଲା କ'ଣ, ବିଜୁ ଗାଁ ଗାଡ଼ି ଚଲେଇଲେ, ବିଜୁ ଗାଁ ଗାଡ଼ି ଚଲେଇଦେଲେ ଯଦି କୋଟିଆର ସମସ୍ୟାର ସମାଧାନ ହେଇଯାଆନ୍ତା ତାହେଲେ ଏତେ ବଡ଼ ଆନ୍ଦୋଳନ କୋଟିଆକୁ ନେଇ ଓଡ଼ିଶାରେ ଛିଡ଼ା ହେଇନଥାନ୍ତା। ଓଡ଼ିଶା ସରକାର ଦୁଇ ଦିନ ପୂର୍ବରୁ ଆମେ ଯାଇକି ଆସିଲା ପରେ ଆଜି ବିଡିଓଙ୍କୁ ସବ୍ କଲେକ୍ଟରଙ୍କୁ ମନେ ପଡ଼ିଲା, ଯେହେତୁ ଭାରତୀୟ ଜନତା ପାର୍ଟି ଏକ ସେଠି ବୁଲିକିରି ଆସିଲା, କାଳେ କ'ଣ କଥା ଉଠିବ, ତେଣୁ ପୁଣି ଇଏ ଗୋଟିଏ ପଟେ ଠିକ ଯେ ଆମେ ପ୍ରଶାସନକୁ ଚେତେଇବାର କାମ କରୁଛୁ ବା ପ୍ରଶାସନ ଉପରେ ଚାପ ପକାଉଛୁ, କିନ୍ତୁ ଗତ ଏତେ ବର୍ଷ ଭିତରେ ଯେଉଁ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କର ହସ୍ତମୁଠି, ଯେଉଁ ସରକାରରେ ନିଜେ ଜଳସେଚନ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ, ଯେଉଁ ଜିଲ୍ଲାର ଯେଉଁ ରାଜ୍ୟର ପ୍ରୋଟେକ୍ସନ କରିବାର ଦାୟିତ୍ୱ ରାଜ୍ୟ ସରକାର ନେଇଛନ୍ତି, ନିଜେ ତାଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋରେ କହିଛନ୍ତି, ସେ ସମସ୍ତ କଥା ଆଜି ବିଫଳ ହେଇଛି, ଯେଉଁଥିପାଇଁ ପଡ଼ୋଶୀ ଆନ୍ଧ୍ର ସରକାର ସାହସ କରୁଛି ଏଭଳି ଆମ ଅଞ୍ଚଳରେ, ଆମ ଗାଁ ଭିତରେ, ଆମ ଓଡ଼ିଶା ଭିତରେ ଘୁଷପେଟ କରିବା ପାଇଁ, ଇନଫିଲ୍ଟ୍ରେସନ କରିବା ପାଇଁ। ବଂଶଧାରାରେ ଟ୍ରାଇବୁନାଲରେ ଆମେ ହାରିଲୁ, ମହେନ୍ଦ୍ର ତନ୍ୟାରେ ଓଡ଼ିଶା ସୁପ୍ରିମକୋର୍ଟକୁ ଗଲା ପରେ ମଧ୍ୟ କୌଣସି ପଦକ୍ଷେପ ନେଇନାହାନ୍ତି ଆନ୍ଧ୍ରରେ କାମ ବନ୍ଦ କରିବା ପାଇଁ। 2008 ମସିହାରେ ଆରମ୍ଭ ହେଇଥିଲା ମହେନ୍ଦ୍ର ତନ୍ୟା ପ୍ରକଳ୍ପ ଆନ୍ଧ୍ରରୁ, 2008 ମସିହାରେ ଆରମ୍ଭ ହେଇଥିଲା ମହେନ୍ଦ୍ର ତନ୍ୟା ପ୍ରକଳ୍ପ ଓଡ଼ିଶାରୁ, ତାଙ୍କର ଶେଷ ହେବାକୁ ଯାଉଛି, ଆମର ଆରମ୍ଭ ହେଇନାହିଁ। ଭାରତୀୟ ଜନତା ପାର୍ଟି ଆକୁ ଏକ ସମ୍ବେଦନଶୀଳ ଘଟଣା ମନେ କରୁଛି। ଏଭଳି କଥା ଓଡ଼ିଶାର ସବୁ ଅଞ୍ଚଳରେ ହେବା ଆରମ୍ଭ ହେଲାଣି। ଓଡ଼ିଶାର ସୀମା ଆଜି ଜମା ସୁରକ୍ଷିତ ନୁହଁ, ରାଜ୍ୟ ସରକାରଙ୍କ ଉପରେ ୟାର ନଜର ରହିବାର ଆବଶ୍ୟକତା ଅଛି। ରାଜ୍ୟ ସରକାର କିଛି କରିଲ ନାହିଁ ଏବଂ ୟାର ଗୋଟିଏ ମାତ୍ର ଉତ୍ତର ମନେ ହେଉଛି ଯେ ବିଭିନ୍ନ କାରଣରୁ ଓଡ଼ିଶାର ଲୋକ ଯେଭଳି ଭାବରେ ବିକଳ୍ପ ଖୋଜିବା ଆରମ୍ଭ କଲେଣି, ଏ ରାଜ୍ୟ ସରକାରର ବିକଳ୍ପ ଖୋଜିବାର ଇଏ ମଧ୍ୟ ଗୋଟିଏ ପ୍ରମୁଖ କାରଣ ଆଗାମୀ ଦିନରେ ହେବାକୁ ଯାଉଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଥିରେ ଦୟାପୂର୍ବକ ରାଜନୀତି ନ ପୁରାଯାଉ, ଇଏ ଓଡ଼ିଶାର ସୁରକ୍ଷାର କଥା, କୌଣସି ରାଜନୈତିକ ଦଳର ଇଏ ବିଷୟ ନୁହଁ, ଇଏ ଓଡ଼ିଶାର ବିଷୟ, ଓଡ଼ିଶାର ବିଷୟ, ଓଡ଼ିଶାର କଥା। ଓଡ଼ିଶା ସରକାର ଯିଏ ବି ହଉ, ଓଡ଼ିଶାର ଦଳ ଯିଏ ବି ହଉ, ଓଡ଼ିଶାର ସୁରକ୍ଷା କରିବାର ଦାୟିତ୍ୱ ତାର। ରାଜ୍ୟ ସରକାରକୁ ଲମ୍ବା ଆନ୍ଦୋଳନ,
ଭାରତୀୟ ଜନତା ପାର୍ଟି ତରଫରୁ ବଂଶଧାରା ଉପରେ ହେଇଛି, ବଂଶଧାରାର ନେରେଡ଼ି, ବଂଶଧାରାର କାଠରଗଡ଼ା, ଏ ଦୁଇଟି ପ୍ରୋଜେକ୍ଟ ଯୋଉଟା ଆନ୍ଧ୍ର କରିଥିଲା ତା ବିଷୟରେ ଭାରତୀୟ ଜନତା ପାର୍ଟି 2004 ଆନ୍ଦୋଳନ ଜାରି ରଖିଛି କହୁଛି। ସେଇ ସମୟରେ ହିଁ ପାଣି ଡଙ୍ଗର ପ୍ରକଳ୍ପର ଶୁଭ ଦେବାକୁ ଗଲେ ମୁଖ୍ୟମନ୍ତ୍ରୀ 2004, ଆଜି ପର୍ଯ୍ୟନ୍ତ ବଂଶଧାରା କାମ ହେଲା ନାହିଁ। 2008 ଭାରତୀୟ ଜନତା ପାର୍ଟି ଏବଂ ସେଠିକାର ଯେଉଁ ଲୋକାଲ ସଂଗଠନ ଅଛି ଗଜପତି ଜିଲ୍ଲାର ମହେନ୍ଦ୍ର ତନୟା ସୁରକ୍ଷା ମଞ୍ଚ ଉଭୟ ମିଶିକରି ଏ ଆନ୍ଦୋଳନ ଗତ 10 ହେଲାଣି ଜାରି ରଖିଛନ୍ତି। ଆଜି ଏ ଆନ୍ଦୋଳନ ଆହୁରି ଅଧିକ ବଢ଼ିଛି, ଏଇଥିପାଇଁ କାରଣ କେନାଲ କରିଥିଲେ, କେନାଲରେ କାମ ଅଟକି ଯାଇଥିଲା, ଏବେ ବନ୍ଧ କରିବା ଆରମ୍ଭ କଲେଣି, ରିଜର୍ଭର କରିବା ଆରମ୍ଭ କଲେଣି ଏବଂ ମହେନ୍ଦ୍ର ତନୟାକୁ ବଂଶଧାରରେ ଯୋଡ଼ିବା ଆରମ୍ଭ କଲେଣି। ଏ କଥା ଗତ ଦିନରେ ନଥିଲା। ସମସ୍ତଙ୍କୁ ବହୁତ ଧନ୍ୟବାଦ।